ଏହି ମିଲ୍କ ସେକ୍ ଦେଖିବାକୁ ବହୁତ ହେଲ୍ଦି ଲାଗୁଛି ନା? ଏଥିରେ ଫଳ ଅଛି, କ୍ଷୀର ଅଛି, ଚିନି ବି ନାହିଁ। ଆଉ ଯଦି ମୁଁ କହେ ଏହି ହେଲ୍ଦି ଡ୍ରିଙ୍କ ଅଜାଣତରେ ହିଁ ଆପଣଙ୍କର ଗଟ୍, ହଜମ ପ୍ରକ୍ରିୟା ଏବଂ ବ୍ଲଡ ସୁଗରକୁ କ୍ଷତି କରୁଥାଏ? ମିଲ୍କ ସେକ୍ ୱିଥ୍ ଫ୍ରୁଟ୍ସ ଆଜିକାଲି ବହୁତ ଲୋକପ୍ରିୟ ହେଲାଣି କାରଣ ଏହା ଶୁଣିବାକୁ ଏବଂ ଦେଖିବାକୁ ବହୁତ ନ୍ୟୁଟ୍ରିସିୟସ୍ ଲାଗୁଛି। କାହିଁକି ନା ମିଲ୍କରୁ ପ୍ରୋଟିନ୍ ମିଳୁଛି, ଫ୍ରୁଟ୍ସରୁ ଫାଇବର ମିଳୁଛି, ଭାଇଟାମିନ୍ସ ମିଳୁଛି, ଆଉ ଏହା ବନେଇବା ବି ବହୁତ ସହଜ ଏବଂ କ୍ୱିକ୍ ଏନର୍ଜି ମଧ୍ୟ ଦେଇଥାଏ। କ୍ଷୀରରେ ଥାଏ ଆପଣଙ୍କର ପ୍ରୋଟିନ୍ ପ୍ଲସ୍ ଫ୍ୟାଟ୍ ଯାହାକି ସ୍ଲୋ ଡାଇଜେଷ୍ଟ ହୋଇଥାଏ। ଆଉ ଫଳ ରିଚ୍ ଇନ୍ ଫ୍ରୁକ୍ଟୋଜ ହୋଇଥାଏ ଯାହାକି ଜଲ୍ଦି ଡାଇଜେଷ୍ଟ ହୋଇଥାଏ। ଯଦି ଏହି ଦିଟାକୁ ଏକାଠି ଆପଣ ବ୍ଲେଣ୍ଡ କରନ୍ତି ତେବେ ଡାଇଜେସନ ସ୍ପିଡ୍ ମିସମ୍ୟାଚ୍ ହୁଏ, ଫର୍ମେଣ୍ଟେସନ ବଢେ, ଗ୍ୟାସ୍, ବ୍ଲୋଟିଂ, ଏସିଡିଟି ଏସବୁ ଆରମ୍ଭ ହୁଏ। ଫଳକୁ ବ୍ଲେଣ୍ଡ କଲେ ତାର ପ୍ରାକୃତିକ ଫାଇବର ଗଠନ ନଷ୍ଟ ହୋଇଯାଏ। ଯଦି ଆମେ ଫଳକୁ ଚୋବାଉଛେ ତାହେଲେ ଏଥିରେ ଥିବା ଫାଇବର ସୁଗାରକୁ ଶୋଷଣ କରେ, କିନ୍ତୁ ଯଦି ଆମେ ଫଳକୁ ବ୍ଲେଣ୍ଡ କରୁଛେ ତାହେଲେ ସୁଗାର ବହୁତ ଶୀଘ୍ର ଆପଣଙ୍କର ବ୍ଲଡ ଷ୍ଟ୍ରିମରେ ପହଞ୍ଚିଯାଏ। ଆଉ ଯଦି ଏଥିରେ ଆମେ କ୍ଷୀର ମିଶାଉଛେ ତାହେଲେ ଇନ୍ସୁଲିନ ପ୍ରତିକ୍ରିୟା ତୀବ୍ର ହୋଇଯାଏ। ଆମେରିକାନ ଜର୍ନାଲ ଅଫ କ୍ଲିନିକାଲ ନ୍ୟୁଟ୍ରିସନ ଅନୁସାରେ ଲିକ୍ୱିଡ କ୍ୟାଲୋରିଜ ଶରୀରର ସାଟିଏଟି ହର୍ମୋନକୁ ପ୍ରଭାବଶାଳୀ ଭାବରେ ସକ୍ରିୟ କରେ ନାହିଁ। ହାର୍ଭାର୍ଡ ସ୍କୁଲ ଅଫ ପବ୍ଲିକ ହେଲ୍ଥ ରିପୋର୍ଟ ଅନୁସାରେ ବ୍ଲେଣ୍ଡ କରାଯାଇଥିବା ଫଳ ଯାହାକି ଆମେ ଜୁସ୍ କିମ୍ବା ସ୍ମୁଦି ଫର୍ମରେ ପିଇଥାଉ, ଏହା ଗୋଟେ ହୋଲ ଫ୍ରୁଟ ତୁଳନାରେ ରକ୍ତରେ ଅଧିକ ଗ୍ଲୁକୋଜ ବଢାଇଥାଏ। ଆଉ ମଧ୍ୟ ଫ୍ରୁଟ୍ସରେ ଫ୍ରୁକ୍ଟୋଜ ଥାଏ ଏବଂ କ୍ଷୀରରେ ଲାକ୍ଟୋଜ, ଦୁଇଟି ଯାକ ଡିଫରେଣ୍ଟ ସୁଗାର ଅଟନ୍ତି। ଆଉ ଏମାନଙ୍କ ମଧ୍ୟରେ ଥିବା ଡାଇଜେଷ୍ଟିଭ ଏଞ୍ଜାଇମ୍ ମଧ୍ୟ ଅଲଗା ଅଲଗା। ଲୋକମାନଙ୍କର ଲାକ୍ଟୋଜ ଇଣ୍ଟଲରାନ୍ସ, ଆଇବିଏସ୍, ଗଟ୍ ଇନଫ୍ଲାମେସନ ଥାଏ, ସେମାନେ ଯଦି ଫଳରେ କ୍ଷୀର ମିଶାଇ ପିଇବେ ତେବେ ସେମାନଙ୍କର ବ୍ଲୋଟିଂ, ଲୁଜ ଷ୍ଟୁଲ ଏବଂ ଗଟ୍ ଡିସ୍କମ୍ଫର୍ଟ ହବାର ଚାନ୍ସେସ୍ ଥାଏ। ଫଳରେ ସାଧାରଣତଃ ଫ୍ରୁଟ ଏସିଡ୍ ଥାଏ, କୋଉଥିରେ କମ୍ ତ କୋଉଥିରେ ବେଶୀ। ଯଦି ଏସିଡିକ୍ ଖାଦ୍ୟ କ୍ଷୀରରେ ମିଶେ ତେବେ କ୍ଷୀରରେ ଥିବା ପ୍ରୋଟିନ ଡିନେଚର ହେଇଯାଏ ଏବଂ କେତେକ ଲୋକଙ୍କ ଠାରେ ହଜମ ପ୍ରକ୍ରିୟା ଭାରି ହୋଇଯାଏ। ତେଣୁ ପେଟ ଭାରି ଲାଗିବା, ବାନ୍ତି ଲାଗିବା ଏବଂ ଜିଭରେ ଗୋଟେ କୋଟିଂ ହେଲା ଭଳି ଲାଗିଥାଏ। ମୁଁ କହୁନି ମିଲ୍କ ସେକ୍ ପିଇବା ପଏଜନ। ଯଦି ମିଲ୍କ ସେକ୍ ପିଇଲା ପରେ ଆପଣଙ୍କୁ ଗ୍ୟାସ୍ ହେଉଛି, ସ୍କିନ୍ ଆକ୍ନି ଆସୁଛି, ଷ୍ଟୋମାକ୍ ଅପସେଟ୍ କିମ୍ବା ହେଭି ଲାଗୁଛି, ଫ୍ୟାଟିକ୍ ଫିଲ୍ ହେଉଛି, ତେବେ ଏଇଟା ଆପଣଙ୍କ ପାଇଁ ହେଲ୍ଦି ନୁହେଁ। ପେନ୍ ଇଟ୍ କ୍ୟାନ୍ ବି ଓକେ ଆଣ୍ଡ ଫର୍ ହୁମ୍। ଯଦି ଆପଣଙ୍କର ଗଟ୍ ହେଲ୍ଥ ସୁସ୍ଥ ଅଛି, ଆପଣଙ୍କର ଆକ୍ଟିଭିଟି ଲେଭେଲ ଭଲ ଅଛି, ଯଦି ଆପଣ ଜଣେ ଆଥଲେଟ୍ ହୋଇଥିବେ, ପୋଷ୍ଟ ୱାର୍କଆଉଟ୍ ପରେ ୟାକୁ ପିଇପାରିବେ। ଅକେଜନାଲି ପିଅନ୍ତୁ, ୟାକୁ ଡେଲି ହ୍ୟାବିଟ୍ ବନାନ୍ତୁନି, ଆଉ ଠିକ୍ ପର୍ସନ ସାଇଜରେ ପିଅନ୍ତୁ। ୟାର ବେଟର ଅଲ୍ଟରନେଟିଭ୍ସ ହେଉଛି ଫଳ ସହ ପାଣି କିମ୍ବା କୋକୋନଟ୍ ୱାଟର ମିଶେଇକି ସ୍ମୁଦି କିମ୍ବା ଜୁସ୍ ପ୍ରସ୍ତୁତ କରନ୍ତୁ ଏବଂ କ୍ଷୀର ସହ ନଟ୍ସ ଏବଂ ଡେଟ୍ସକୁ ମିଶେଇ ଗ୍ରାଇଣ୍ଡ କରନ୍ତୁ। ଆଉ ଫଳକୁ ସେପାରେଟ ଏବଂ ହୋଲ ଖାଇବାକୁ ଟ୍ରାଏ କରନ୍ତୁ। ସୋ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମିଲ୍କ ସେକ୍ ୱିଥ୍ ଫ୍ରୁଟ୍ସ ସ୍ୱାସ୍ଥ୍ୟକର କି? ବଟ୍ ୟା ପୂର୍ବରୁ ଆପଣଙ୍କର ଜାଣି ରଖିବା ଦରକାର ଆପଣଙ୍କର ଗଟ୍ ୟା ପାଇଁ ପ୍ରସ୍ତୁତ କି? ପୋଷଣ ସବୁବେଳେ ବ୍ୟକ୍ତିଗତ ଅଟେ। ଏ ହେଲ୍ଦି ବଡି whispers before it screams. Listen to your digestion. It never lies. ସବୁବେଳେ ସାଇନ୍ସକୁ ବୁଝନ୍ତୁ, ଟ୍ରେଣ୍ଡସ୍ ପଛରେ ଭାବନ୍ତୁ ନାହିଁ। ଯଦି ଏ ଭିଡିଓଟା ଭଲ ଲାଗିଲା ଦେନ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଷ୍ଟେ ହେଲ୍ଦି।